ଓଡ଼ିଶାର ଜନସାଧାରଣଙ୍କର ଯେଉଁ ହୃଦୟର ଭାଷା ରହିଛି ତାଙ୍କ ପ୍ରତି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଉଚ୍ଛ୍ୱାସ ରହିଛି, ଭଲ ପାଇବା ରହିଛି, ଆମେ ଆଶା କରିବୁ 72ତମ ଜୟନ୍ତୀ ଅବସରରେ ସେ ନିଶ୍ଚିତ ଭାବରେ ଆଗାମୀ ଦିନଗୁଡ଼ିକର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଅପୂର୍ଣ୍ଣ ଅଭିଳାଷ ରହିଛି ତାକୁ ପୁରା କରିବାରେ ଆଗେଇ ନେବାରେ ସମର୍ଥ ହେବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ସେବା କରୁଛନ୍ତି ସବୁଦିନେ ସେ ଓଡ଼ିଶାବାସୀଙ୍କର ସେବା କରନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏତିକି ମାତ୍ର। ଏବଂ ସମସ୍ତଙ୍କର ଆଜି ଗୋଟେ ଜିନିଷ ସବୁ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ଆମ ସିଏମ୍ଙ୍କୁ ଆହୁରି ବହୁତ ଅନେକ ବର୍ଷ ଏମିତି ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସେ ଓଡ଼ିଶା ଆଉ ଏଇଭଳିଆ ଲୋକ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏମିତି କରିଥାନ୍ତୁ। ତ ଆଜି ମୁଁ ଏକାଟିଆ ଖୁସି ନୁହେଁ, ଆଜି ସମଗ୍ର ଓଡ଼ିଶାବାସୀ ଖୁସି, ଓଡ଼ିଶା ଖୁସି, କାରଣ ଆଜି ଓଡ଼ିଶାର ଯିଏକି ବିକାଶର ସାରଥି ନବୀନ ବାବୁ ଆଜି 72 ବର୍ଷ ପଦାର୍ପଣ କଲେ। ଏପରି ଜଣେ ଗୋଟେ ମହାନ ପୁରୁଷ ତାଙ୍କର ଆଜି 72ତମ ଜନ୍ମଦିବସରେ ତାଙ୍କୁ ଦେଖିଲା ପରେ ମୋର ମନ ବହୁତ ଉତ୍ଫୁଲ୍ଲିତ ହୋଇଗଲା ଏବଂ ମୋତେ ମଧ୍ୟ ଗର୍ବ ଲାଗୁଛି ଯେ ତାଙ୍କର ଅଧୀନରେ ମୁଁ ମନ୍ତ୍ରୀ ଥିଲି। ମା' ସମଲେଇଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କୁ ସେ ଏଭଳି ଲମ୍ବା ଆୟୁ ତାଙ୍କୁ ଦେଉ, ଭଲ ସ୍ୱାସ୍ଥ୍ୟ ଦେଉ ଏବଂ ସେ ଓଡ଼ିଶାର ନେତୃତ୍ୱ ଯେଉଁ ଦେଉଛନ୍ତି ଓଡ଼ିଶାକୁ ସେ ଆଗକୁ ବି ମଧ୍ୟ ଦେଇ ଚାଲିଥାନ୍ତି। ପ୍ରଥମେ ତ ମୋ ତରଫରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।